दर्शक बंधु ओडिशार प्रथम दृश्य श्राव्य साहित्य पत्रिका प्रजन्म को स्वागत करुछि मु अर्पिता। दर्शक बंधु आमर एही प्रजन्म पत्रिकाटी यूट्यूब चैनल रे उपलब्ध हुए। एही पत्रिकाटी को देखिबाकु हेले आमर यूट्यूब चैनल को सब्सक्राइब करिबा सह शेयर करिबाकु अनुरोध। तेबे आसंतु आरंभ करिबा आजिर संख्याटी को संपादकीय रु। नमस्कार। ए दिने दिन तलर कथा। प्रख्यात लेखिका शोभा देशपांडे मुंबईर एक गहना दुकान को गले। दुकानीटी तांको सहित आंचलिक भाषा रे कथा हवा पई मना करिदेला। क्षुब्ध हेले लेखिका शोभा। दुकानी काहींकी आंचलिक भाषा शिखिबो नाही से न्याय दुकान सामने आरंभ करदेले अनशन। दीर्घ 20 घंटार अनशन। पुलिस हस्तक्षेप कला। राजनैतिक दल दुकानी को चेतावनी देले। दुकानी शोभा को क्षमा मागिला। तापरे शोभा तांकर अनशन भंग कले। राजनैतिक दल सीधा सड़क भाव चेतावनी देले दुकानी को, जेते दिन पर्यंत तमे मराठी न शिखिच सेते दिन पर्यंत दुकान खोली परिबो नाही। आकोई कहते भाषा प्रीति। एमिति भाषा प्रीति आम ओडिशा रे अछि कि आमे आम ओडिया भाषा को एमिति भल पाई पारुछे कि ना जहा ताहा कही अन्य जेकोसी भाषा को कही आमे सब चले नउछे। दीर्घ दिन धरे भाषा पाई आंदोलन चली। भाषा शास्त्रीय मान्यता पाई सारी। तथापि ए प्रकार मानसिकता कहीं आसुना। यदि सत कहीदेवी प्रकृत में हुए तो मो शत्रु पलटि जी। तथापि मु भावुची एटा ही सत। भाषा पाई काम करुवा भाषाविद माने गवेषक माने सेमानंक भितरे गोटे सुसंपर्क नाही, जोथि पाई कि आमे आम भाषा को सेतिकी भल पाई पार नाही। तेणु भाषाविद मानंको भाषा गवेषक मानंको अनुरोध, सेमाने व्यक्तिगत स्वार्थ को परिहार करी ए भाषा को गोटे मर्यादापूर्ण आसन रे बसैबा पाई समस्तଙ୍କ पाखरे पहुंचेबा पाई क्रियाशील हुअन्तु। नमस्कार। दर्शक बंधु आजिर प्रजन्म 3 पर्याय विशिष्ट। प्रथम पर्याय रे रहिछि कविता, द्वितीय पर्याय रे रहिछि गल्प एवं परिशेष रे तृतीय पर्याय रे रहिछि प्रबंध। आसंतु देखिबा आजिर सूचीपत्र।
ଜଞ୍ଜାଳ ଭିତରେ ସ୍ମୃତିଟିଏ ଖୋଜିବାକୁ ଭାରି ଭଲ ଲାଗେ। ଆଉ ଥରେ ତାକୁ ପାଇଗଲେ ରଙ୍ଗୀନ କରିବାକୁ ଇଚ୍ଛା ହୁଏ। କହିବା ବାହୁଲ୍ୟ, ଜୀବନର ଚଲାପଥରେ କେତେ ସୁଖ ଦୁଃଖ, ହସ କାନ୍ଦ, ଲହୁ ଲୁହାଣ ହୋଇ ଜୀବନ ବଞ୍ଚିବାକୁ ହୁଏ। ତଥାପି ଏ ସବୁକୁ ଖାତିର ନ କରି ପଛଘୁଞ୍ଚା ଦେଇ ଆଗକୁ ଯିବାର ରାସ୍ତା ମନୁଷ୍ୟ ସବୁବେଳେ ଖୋଜି ବୁଲୁଥାଏ। ଏଇ ତ ଜୀବନ, ଯାହା କେବଳ ମଣିଷ ପାଖରେ ନୁହେଁ, ଗଛ ଲତା, ପଶୁ ପକ୍ଷୀ, କୀଟ ପତଙ୍ଗ, ଝରଣାର କୁଳୁକୁଳୁ ନାଦ ସବୁରିଠାରେ ଦୃଶ୍ୟମାନ। ଏ ସବୁକୁ ସାଉଁଟି ନେଇ ଗାଳ୍ପିକ ଜୀବନ୍ତ କରାଏ ତାର ଲେଖନୀ ମୁନରେ ସେ ନିର୍ଜୀବ ଶବ୍ଦ ଭଣ୍ଡାରକୁ, ସେଇ ପ୍ରାଣହୀନ ଶବ୍ଦ ଭଣ୍ଡାରକୁ ଜୀବନ୍ତ କରାଏ, ଯାହା ପରବର୍ତ୍ତୀ ସମୟରେ ଗାଳ୍ପିକର ଅଜାଣତରେ ଏକ ସୁନ୍ଦର ଗଳ୍ପରେ ରୂପାନ୍ତରିତ ହୋଇଥାଏ। ଗଳ୍ପର ଶୀର୍ଷକ ଆସନ ବଦଳ। ହେଇ ମନ୍ତ୍ରୀ ଆସୁଛନ୍ତି। କେହି ଜଣେ କର୍ମୀ ସମସ୍ତଙ୍କୁ ହୁସିଆର କରିଦେଲେ। କ୍ଷଣକେ ସମସ୍ତେ ସଜାଗ ହୋଇଗଲେ। ସଂକୀର୍ତ୍ତନ ଦଳ ତାଙ୍କର ସଂକୀର୍ତ୍ତନ ଆରମ୍ଭ କରିଦେଲେ। ଶଙ୍ଖୁଆ ଶଙ୍ଖ ଫୁଙ୍କିଲେ, କିନ୍ତୁ ମନ୍ତ୍ରୀଙ୍କ ମୋଟର ଦେଖାଗଲା ନାହିଁ। କେବଳ ମୋଟର ଆସିବାର ଶବ୍ଦଟିଏ କିଛି ସମୟ ଶୁଭି ନିରବିଗଲା। ସମସ୍ତେ ବିରାଡ଼ି ପରି କଟମଟ ଚାହିଁଛନ୍ତି ମନ୍ତ୍ରୀଙ୍କ ଆସିବା ବାଟକୁ। ସିଧା ରାସ୍ତା, ଦିଗ୍ବଳୟ ପର୍ଯ୍ୟନ୍ତ ଲମ୍ବି ଯାଉଛି ରାସ୍ତାଟି, କିନ୍ତୁ ମନ୍ତ୍ରୀଙ୍କର ମୋଟର କାହିଁ? ସବୁ ଚୁପ୍ ହୋଇଗଲା। ନା, ମନ୍ତ୍ରୀ ଆସିନାହାନ୍ତି। ମନ୍ତ୍ରୀଙ୍କ ଆସିବା ବେଳ ହେଇଗଲାଣି ତ? ମୋଟର ଶବ୍ଦ ଗୁଡ଼ାକ ମନକୁ ମନ କାନ ପାଖରେ ଶୁଣାଯାଉଛି। ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ମାନପତ୍ର ହାଇସ୍କୁଲର ପ୍ରଧାନ ଶିକ୍ଷକ ଲେଖିଛନ୍ତି। ପଞ୍ଚାୟତ ସମିତିର ଚେୟାରମ୍ୟାନ୍ କାର୍ଯ୍ୟବ୍ୟସ୍ତତା ଯୋଗୁଁ ମାନପତ୍ରଟି ଦେଖିପାରିନଥିଲେ। ସେଇଠି ଠିଆ ଠିଆ ମାନପତ୍ରଟି ଉପରେ ଆଖି ବୁଲେଇ ଆଣିଲେ। ଅଞ୍ଚଳର ସମସ୍ୟାଗୁଡ଼ିକ ଠିକ୍ ରୂପେ ମାନପତ୍ରରେ ସ୍ଥାନ ପାଇଛି କି ନାହିଁ ପକେଟରେ ଟିପା ଖାତା ବାହାର କରି ମିଳେଇ ନେଲେ। ସବୁଠୁ ଉତ୍କଣ୍ଠିତ ଥିଲେ ହରିପୁର ଗାଁର ରାଜନୈତିକ କର୍ମୀ ବୈଲୋଚନ ସାମଲ। ବାରମ୍ବାର ଘଣ୍ଟାକୁ ଚାହିଁ ନିଜ ଧୋତି ପଞ୍ଜାବୀକୁ ସଜାଡ଼ି ନେଉଥିଲେ। ମଲ୍ଲି ଫୁଲ ପରି ସଫା ଧଳା ପୋଷାକରେ ବୈଲୋଚନଙ୍କ ଗୋରା ତକତକ ସୁନ୍ଦର ଚେହେରାଟି ଅତି ସୁନ୍ଦର ଦିଶୁଥିଲା। ମନ୍ତ୍ରୀଙ୍କ ଆସିବା ସମୟ ଗଡ଼ିବାକୁ ବସିଲା। ମନ୍ତ୍ରୀ ଆଉ ଆସି ନ ପାରନ୍ତି, ଏମିତି ଗୋଟେ ଧାରଣା ସମସ୍ତଙ୍କ ମନରେ ଆସନ ଜମାଇବାକୁ ଯାଉଛି। ଏତିକିବେଳେ ବ୍ଲକ ଅଫିସରୁ ଜଣେ ମୋଟରସାଇକେଲ ଆସି ପହଞ୍ଚି କହିଲେ, ମନ୍ତ୍ରୀଙ୍କ ଗାଡ଼ି ରାସ୍ତାରେ ଖରାପ ହେଇଥିଲା, ତେଣୁ ବିଳମ୍ବ ହେଇଗଲା। ମନ୍ତ୍ରୀ ବର୍ତ୍ତମାନ ବ୍ଲକ ଅଫିସରେ ଅଛନ୍ତି, ଆଉ 15 ମିନିଟ୍ ଭିତରେ ଆସି ପହଞ୍ଚିବେ। ଲିଭି ଲିଭି ଆସୁଥିବା ନିଆଁଟି ପୁଣି ଜଳିବାକୁ ଆରମ୍ଭ କଲା। ପୁଣି ସମସ୍ତେ ସତେଜ ହୋଇ ଉଠିଲେ। ସମସ୍ତେ ଓଟ ପରି ବେକ ଟେକି ବ୍ଲକ ଅଫିସ ଆଡ଼କୁ ଚାହିଁଲେ। ମନ୍ତ୍ରୀଙ୍କ କାର୍ ଆସୁଥିବା ଖଣ୍ଡେ ଦୂରରୁ ଦେଖାଗଲା। ତା ପଛକୁ ପଛ ଧାଡ଼ିଏ ଗାଡ଼ି। ହଠାତ୍ ଲୋକମାନଙ୍କ ଭିତରେ ଶିହରଣ ଖେଳିଗଲା। ସେମାନଙ୍କ ଭିତରଟା ଚହଲିଗଲା। ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ ଆରମ୍ଭ କରିଦେଲେ। ଶଙ୍ଖୁଆମାନେ ଉଚ୍ଚ ସ୍ତରରେ ଶଙ୍ଖ ଫୁଙ୍କିଲେ। ଚେୟାରମ୍ୟାନ୍, ସରପଞ୍ଚ ଓ ବୈଲୋଚନ ବାବୁ ସମସ୍ତଙ୍କ ଆଗକୁ ଚାଲିଗଲେ। ଉପସ୍ଥିତ ଅନ୍ୟ ଲୋକମାନେ ହରିବୋଲ ହୁଳହୁଳି ଜୟଧ୍ୱନିରେ ଆକାଶ ପାତାଳ ଥରାଇ ଦେଲେ। ରାସ୍ତାର ଦୁଇ ପଟରେ ହଜାର ହଜାର ଉତ୍କଣ୍ଠିତ ମଣିଷ। ମଝିରେ ଖୁବ୍ ଅପ୍ରଶସ୍ତ ରାସ୍ତା, ଠିକ୍ ଜଣେ ଯିବା ପରି। ଚେୟାରମ୍ୟାନ୍, ସରପଞ୍ଚ, ବୈଲୋଚନ ବାବୁ, କଲେକ୍ଟର, SDO, BDO, ଜିଲ୍ଲା କୃଷି ଅଫିସର, ଜିଲ୍ଲା ସ୍ୱାସ୍ଥ୍ୟ ଅଫିସର ଇତ୍ୟାଦିଙ୍କ ଗହଣରେ ମନ୍ତ୍ରୀ ଆଗେଇଲେ ସଭାମଞ୍ଚ ଆଡ଼କୁ। ହରିପୁର ଗାଁରେ ନୂଆ ତିଆରି ହୋଇଥିବା ଡାକ୍ତରଖାନା ଉଦ୍ଘାଟନ କରିବେ ମନ୍ତ୍ରୀ। ସଭାମଞ୍ଚଠାରୁ କିଛି ଦୂରରେ ଠିଆ ହେଲେ ମନ୍ତ୍ରୀ। ତାଙ୍କ ମୁହଁଟା ଖୁବ୍ ଗମ୍ଭୀର ଦିଶୁଥିଲା। କାହାରି ସହିତ କଥାବାର୍ତ୍ତା ନାହିଁ। ଖୁବ୍ ଚିନ୍ତିତ ଆଖି ନେଇ ଚାରିଦିଗକୁ ଚାହୁଁଥିଲେ ସେ। ପ୍ରଶ୍ନିଳ ଆଖିରେ କଲେକ୍ଟର ଚାହିଁଲେ SDOକୁ ଆଉ BDOକୁ। ଚେୟାରମ୍ୟାନ୍ ସରପଞ୍ଚଙ୍କ ସଙ୍ଗରେ ଫୁସ୍ଫୁସ୍ ହେଲେ। ଅନ୍ୟାନ୍ୟ ଅଫିସରମାନେ ଝଡ଼ର ଆଶଙ୍କା କରି ନିଜ ନିଜ ଭିତରେ ଛୋଟ ଛୋଟ କୁଣ୍ଡଳୀ କରି ପରସ୍ପରକୁ ପଚାରିଲେ, ମନ୍ତ୍ରୀ କାହିଁକି ବିଗିଡ଼ିଛନ୍ତି? କ'ଣ ଅସୁବିଧା ହେଲା? ସବୁ ତ ଠିକ୍। କାହାରି ସାହସ କୁଳେଇଲା ନାହିଁ ମନ୍ତ୍ରୀଙ୍କ ସାମ୍ନାକୁ ଯିବା ପାଇଁ। ସମସ୍ତେ ପରସ୍ପରର ମୁହଁକୁ ଚାହିଁଲେ। କିଛିଟା ସାହସ ସଞ୍ଚୟ କରି କଲେକ୍ଟର ମନ୍ତ୍ରୀଙ୍କ ନିକଟସ୍ଥ ହେଲେ। କଥାଟା କେମିତି ଆରମ୍ଭ କରିବେ ବହୁତ ଭାବିଚିନ୍ତି କହିଲେ, ସାର୍, କିଛି ଅସୁବିଧା ହେଲା କି? ମନ୍ତ୍ରୀ ନିରୁତ୍ତର। ଖୁବ୍ ଦୂରରେ କୌଣସି ଏକ ବିନ୍ଦୁରେ ମନ୍ତ୍ରୀଙ୍କ ଆଖି ଦୁଇଟା ଲାଖି ଯାଇଛି।
ସେଠୁ ଆଉ ଫେରୁନି। କଲେକ୍ଟରଙ୍କ ଉପସ୍ଥିତି ମନ୍ତ୍ରୀଙ୍କୁ ବୋଧହୁଏ ଜଣାପଡ଼ିନାହିଁ। ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କଲେକ୍ଟର ସେଇ କଥାକୁ ଆଉ ଥରେ ଦୋହରାଇଲେ, ତଥାପି ମନ୍ତ୍ରୀଙ୍କ ଦୃଷ୍ଟି ସେଇ ଦୂର ବିନ୍ଦୁରୁ ଫେରୁନାହିଁ। ସଭାରେ ଉପସ୍ଥିତ ଥିବା ଲୋକମାନଙ୍କ କୋଳାହଳ ଧୀରେ ଧୀରେ କମିଗଲା। ସଂକୀର୍ତ୍ତନ ବନ୍ଦ ହୋଇଗଲା। ମନ୍ତ୍ରୀଙ୍କ ଏ ଅଭାବନୀୟ ଭାବାବିଷ୍ଟ ମୂର୍ତ୍ତିକୁ ସମସ୍ତେ ବିସ୍ମୟ ବିସ୍ଫାରିତ ନେତ୍ରରେ ଚାହିଁ ରହିଲେ। କଲେକ୍ଟର ସମସ୍ତ ଅଫିସରଙ୍କ ମଝିରେ ଠିଆ ହୋଇ ପରାମର୍ଶ କରୁଥିଲେ। ଏହି ମନ୍ତ୍ରୀ 8 ଦିନ ତଳେ ନୂଆ ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ତାଙ୍କ ବିଷୟରେ କାହାରିକୁ କିଛି ଜଣା ନାହିଁ। ମନ୍ତ୍ରୀ ଏମିତି ନିର୍ବାକ ଭାବରେ ଠିଆ ହେଲେ କାହିଁକି? 15 ବର୍ଷର ତାଙ୍କ ଚାକିରି କାଳ ମଧ୍ୟରେ ଏମିତି ଏକ ଅଦ୍ଭୁତ ପରିସ୍ଥିତିର ସମ୍ମୁଖୀନ ସେ ହୋଇନଥିଲେ। ବୈଲୋଚନ ବାବୁ ପୁରୁଖା ରାଜନୈତିକ କର୍ମୀ। ଆଉ ଉପାୟ ନ ପାଇ କଲେକ୍ଟର ତାଙ୍କ ସହିତ ପରାମର୍ଶ କଲେ। ବୈଲୋଚନ ବାବୁ କିଛି ସମୟ ଭାବିଲା ପରେ ତାଙ୍କ ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ଫୁଲହାର ଧରି ଠିଆ ହୋଇଥିବା ଝିଅ 2 ଜଣଙ୍କ ହାତକୁ ଫୁଲହାର ନେଇ ମନ୍ତ୍ରୀଙ୍କ ଗଳାରେ ଲମ୍ବେଇ ଦେଲେ ବୈଲୋଚନ ବାବୁ। ମନ୍ତ୍ରୀ ଚମକି ପଡ଼ି ବୈଲୋଚନ ବାବୁଙ୍କ ହାତକୁ ଧରି ପକାଇ କହିଲେ, ଏସବୁ କ'ଣ ହେଉଛି? ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନି, ଜୟଧ୍ୱନି, ଫୁଲମାଳ ଏସବୁ ମୋ ଉଦ୍ଦେଶ୍ୟରେ କାହିଁକି ଆୟୋଜନ କରାଯାଇଛି? ଇଏ ରାଜକୀୟ ଅଭ୍ୟର୍ଥନା ଦେଖି ମୁଁ ଲଜ୍ଜିତ। ଇତିହାସ ବର୍ଣ୍ଣିତ ରାଜା ମହାରାଜାଙ୍କ ସମ୍ବର୍ଦ୍ଧନା ଢାଞ୍ଚାରେ ମୋତେ ସମ୍ବର୍ଦ୍ଧନା ଦିଆଯାଇ ମୋତେ ସିଂହାସନରେ ଅଧିଷ୍ଠିତ କରିବା ପାଇଁ ମଞ୍ଚ ପ୍ରସ୍ତୁତ ହୋଇଛି। ମୁଁ କ'ଣ ରାଜା ନା ସମ୍ରାଟ? ଏବେ ବି କ'ଣ ରାଜଶାସନ ଚାଲିଛି ବୋଲି ଆପଣମାନେ ଲୋକମାନଙ୍କ ମନରେ ଧାରଣା ସୃଷ୍ଟି କରୁଛନ୍ତି? ବୈଲୋଚନ ବାବୁ କଥାଟାକୁ ହାଲୁକା ଭାବରେ ଉଡ଼େଇ ଦେବାକୁ ଯାଇ କହିଲେ, ଆପଣ ରଜା ନହେଲେ କ'ଣ ହେଲା? ମନ୍ତ୍ରୀ ତ। ଆଗେ ରାଜାମାନେ ରାଜଶାସନ କରୁଥିଲେ, କିନ୍ତୁ ଯୁଗ ବଦଳିଗଲା। ଏବେ ମନ୍ତ୍ରୀମାନେ ଶାସନ କରୁଛନ୍ତି। ଆପଣମାନେ ହେଲେ ଭଗବାନଙ୍କର ଗୋଟିଏ ଗୋଟିଏ ଅବତାର, ଚଳନ୍ତି ଠାକୁର। ଆପଣଙ୍କୁ ପୂଜା ନ କରି ଆଉ କ'ଣ କାଠ ପଥରକୁ ପୂଜା କରିବୁ? କାଠ ପଥର କ'ଣ ଆମ କଥା ଶୁଣିବେ? ଏ ଅଞ୍ଚଳର ଅସୁବିଧା ସୁବିଧା ଦୂର କରିବେ? ବହୁତ ଲୋକ ଏକାବେଳକେ ପାଟି କରି କହିଲେ, ଆପଣ ଆମର ଦେବତା, ଆମେ ଆପଣଙ୍କୁ ପୂଜା କରିବୁ, ଗୁହାର ଜଣାଇବୁ। ବୈଲୋଚନ ବାବୁଙ୍କ ଇଙ୍ଗିତରେ 2 ଜଣ ବୟସ୍କ ବ୍ୟକ୍ତି ମନ୍ତ୍ରୀଙ୍କ 2 ଗୋଡ଼କୁ କୁଣ୍ଢାଇ ତଳେ ବସି ପଡ଼ିଲେ। ମନ୍ତ୍ରୀଙ୍କୁ ଆଖିରୁ ଲୁହ ଗଡ଼େଇ ବଡ଼ ପାଟିରେ ଚିତ୍କାର କରି କହି ଉଠିଲେ, ଆପଣ ଆମର ମା ବାପ, ଆମର ଯଦି କିଛି ଭୁଲ ଥାଏ କ୍ଷମା କରନ୍ତୁ ଆଜ୍ଞା। ଖୁବ୍ ଧୀର ଭାବରେ ସେ 2 ଜଣଙ୍କୁ ମନ୍ତ୍ରୀ ତଳୁ ଉଠାଇ ଠିଆ କରାଇଲେ। ମଞ୍ଚ ଚାରିପାଖ ଛାଡ଼ି ଲୋକମାନେ ମନ୍ତ୍ରୀଙ୍କୁ ଚାରିଦିଗରୁ ରୁନ୍ଧି ଠିଆ ହୋଇଥାନ୍ତି। ସମସ୍ତଙ୍କ ମୁହଁ ଆଉ ଆଖିରେ ମେଞ୍ଚା ମେଞ୍ଚା ବିସ୍ମୟର ଦାଗ। ମନ୍ତ୍ରୀ ପୁଣି ଥରେ ଲୋକମାନଙ୍କୁ ବୁଝାଇବାକୁ ଉଦ୍ୟମ କଲେ, ମୁଁ ଆପଣମାନଙ୍କର ରାଜା, ମନ୍ତ୍ରୀ କି ଠାକୁର ନୁହଁ, ସେବକ। ମୋତେ ସେଇ ସେବକର ଆସନ ଦିଅନ୍ତୁ, ଆପଣମାନଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ। ବୈଲୋଚନ ବାବୁ, ଚେୟାରମ୍ୟାନ୍ ଓ ସରପଞ୍ଚଙ୍କ ନେତୃତ୍ୱରେ ଲୋକମାନେ ମନ୍ତ୍ରୀଙ୍କୁ ଉପରକୁ ଆହୁରି ଉପରକୁ ଟେକି ଚାଲିଲେ। କୌଣସି କାରଣରୁ ରୁଷିଥିବା ମଣିଷକୁ ବିଭିନ୍ନ ଭାବରେ ପ୍ରଶଂସା କରି ତାର ଅଭିମାନ ଭଙ୍ଗ କରିବାକୁ ଚେଷ୍ଟା କରିବା ପରି ସେମାନେ ମନ୍ତ୍ରୀଙ୍କୁ କହିବାକୁ ଲାଗିଲେ, ଆପଣ ଆମର ମା ବାପ, ଆମର ଦେବତା, ଚଳନ୍ତି ଠାକୁର। ମନ୍ତ୍ରୀଙ୍କ ସାଙ୍ଗରେ ଆସିଥିବା କଲେକ୍ଟର ଆଉ ଜିଲ୍ଲା ସ୍ତରର ଅନ୍ୟାନ୍ୟ ଅଫିସରମାନେ ଏ ପ୍ରହସନ ଦେଖି ଠିଆ ହୋଇଥିବା ସ୍ଥାନରେ କାଠ କଣ୍ଡେଇ ପାଲଟିଗଲେ। ଚାହିଁଛନ୍ତି, ଆଖିରେ ପଲକ ପଡ଼ୁନାହିଁ, ଶୁଣୁଛନ୍ତି, କିଛି ବୁଝିପାରୁନାହାନ୍ତି। ମାନପତ୍ର, ଫୁଲମାଳ, ସ୍ୱାଗତ ସଙ୍ଗୀତ ମନ୍ତ୍ରୀ ଏସବୁ କିଛି ଗ୍ରହଣ କଲେ ନାହିଁ। ଲୋକ ଗହଳି ଭିତରୁ ଜଣେ ଅତି ନିରୀହ ବୃଦ୍ଧ ଲୋକର ହାତ ଧରି ମନ୍ତ୍ରୀ ନେଇ ଆସିଲେ ଡାକ୍ତରଖାନା ପାଖକୁ। ବୃଦ୍ଧଟି ଲାଜ, ଭୟ ଆଉ ସଙ୍କୋଚରେ ଖଇ ପରି ସଙ୍କୁଚିତ ହୋଇଯାଉଥିଲା। ମନ୍ତ୍ରୀ କହିବା ଅନୁସାରେ ସେଇ ବୃଦ୍ଧ ଥରିଲା ହାତରେ ରିବନ କାଟି ଡାକ୍ତରଖାନା ଉଦ୍ଘାଟନ କଲା। ମନ୍ତ୍ରୀ ନିଜେ ହାତ ତାଳି ଦେଲେ। ସଭା ହେଲା ନାହିଁ କି ମନ୍ତ୍ରୀ କିଛି ଭାଷଣ ଦେଲେ ନାହିଁ। ଲୋକମାନଙ୍କ ଭିତରେ ବୁଲି ବୁଲି ଲୋକମାନଙ୍କ ଅଭାବ ଅସୁବିଧା ବିଷୟରେ ପଚାରି କାଗଜରେ ଲେଖିନେଲେ। ଆଉ କହିଲେ, ମନ୍ତ୍ରୀମାନଙ୍କୁ ଆପଣମାନେ ଏପର୍ଯ୍ୟନ୍ତ ସାଧାରଣ ମଣିଷ ଠାରୁ ବଡ଼ ମନେ କରି ଆସୁଛନ୍ତି। ଏପରିକି ସେମାନେ ଏ ସାଧାରଣ ମଣିଷମାନଙ୍କର ପ୍ରଭୁ ବୋଲି ବିଚାରୁଛନ୍ତି। କାକୁସ୍ଥ ହୋଇ
ସେମାନଙ୍କୁ ହାତ ଯୋଡ଼ି ସେମାନଙ୍କ ପଛରେ ଗୋଡ଼େଇ ଫୁଲମାଳ ଦେଇ ଜୟ ଜୟକାର କରି ଏହି ଧାରଣାକୁ ଆପଣମାନେ ଦିନକୁ ଦିନ ଟାଣ କରୁଛନ୍ତି। ଏଟା ଗଣତନ୍ତ୍ର ପାଇଁ ମୋଟେ ଶୁଭଙ୍କର ନୁହେଁ। ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଏ ମନୋବୃତ୍ତି ବଦଳାନ୍ତୁ। ଏମିତି ପରିସ୍ଥିତି ସୃଷ୍ଟି କରନ୍ତୁ ଯେମିତି ମନ୍ତ୍ରୀମାନେ ଆପଣମାନଙ୍କୁ ସେମାନଙ୍କ ମାଲିକ ବୋଲି ମାନିବେ। ଜଣେ ସାଧାରଣ ମଣିଷକୁ ଦେଖିଲେ ଆସନ ଛାଡ଼ି ଠିଆ ହୋଇ ସମ୍ମାନ ଜଣାଇବେ। ମନ୍ତ୍ରୀମାନେ ଆପଣମାନଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ସେମାନଙ୍କୁ ଖୁସି କରିବାର ମନୋବୃତ୍ତି ପରିହାର କରନ୍ତୁ। ଆପଣମାନଙ୍କ ମନେ ରଖିବା ଆପଣଙ୍କ ମନରେ ଥିବା ପ୍ରଭୁ ଆସନରୁ ସେମାନଙ୍କୁ ଓହ୍ଲାଇ ଆଣି ସାଧାରଣ ସେବକ ଆସନରେ ବସାଇ ଦିଅନ୍ତୁ। ଦେଖିବେ ଏହି ଆସନ ବଦଳ ସାଙ୍ଗେ ସାଙ୍ଗେ ଶାସନ ବି ବଦଳିଯିବ। ଦେଖିବେ ଏହି ଆସନ ବଦଳ ସାଙ୍ଗେ ସାଙ୍ଗେ ଶାସନ ବି ବଦଳିଯିବ। ମନ୍ତ୍ରୀଙ୍କ ଭୋଜନ ପାଇଁ ଆୟୋଜନ ହୋଇଥିଲା। ମନ୍ତ୍ରୀ ସେ ସବୁ କିଛି ନ ଖାଇ ରାଜଧାନୀରେ କ୍ୟାବିନେଟ୍ ମିଟିଂ ଅଛି ବୋଲି କହି ସାଙ୍ଗେ ସାଙ୍ଗେ ଫେରିଗଲେ। ମନ୍ତ୍ରୀଙ୍କ ସଙ୍ଗେ ସଙ୍ଗେ କଲେକ୍ଟର, SDO ଆଉ ସବୁ ଅଫିସର କିଛି ନ ଖାଇ ଫେରିଗଲେ। ନମସ୍କାର। ଗଳ୍ପର ଶୀର୍ଷକ ଅକୁହା କଥା। ଆରେ ବାବା, ଅସୁବିଧା କେଉଁଠି ରହିଲା? କାହିଁକି ମନା କରୁଛ ବାହାଘର ପାଇଁ? ପ୍ରଶ୍ନ କରି କରି ଶାରଦା ଦେବୀଙ୍କ ପଛେ ପଛେ ରୁମ୍ ଭିତରକୁ ଆସିଲେ ଅଶୋକ ବାବୁ। ଶାରଦା ଦେବୀ କିଛି ନ କହି ଠାକୁର ଘର ଭିତରକୁ ଚାଲିଗଲେ ଏବଂ ଭିତରୁ କବାଟଟି ବନ୍ଦ କରିଦେଲେ। ଆରେ ଶାରଦା, କବାଟ ଖୋଲିବ ପ୍ଲିଜ। ଏ କି ପିଲାଳିଆମି ଶାରଦା, ତମେ ଏପଟେ କବାଟ ବନ୍ଦ କରି ଘର ଭିତରେ ରହିଛ, ସେପଟେ ଶୁଭ୍ରାଂଶୁ ମୁହଁ ଶୁଖେଇ ବସିଛି। ତମେ ମା ପୁଅ ଦି ଜଣ କଣ ଚାହୁଁଛ କି ଜାଣି? ବିରକ୍ତି ହୋଇ ସୋଫାରେ ବସି ପଡ଼ିଲେ ଅଶୋକ ବାବୁ। ଆରେ ବାବା, ବୁଝୁଛି ଝିଅଟା ଆମ ଶୁଭ୍ରାଂଶୁଠୁ 2 ବର୍ଷ ବଡ଼, ହେଲେ ସେଥିରେ କଣ ଅଛି? ତମେ କେବେଠୁ ଏସବୁ କଥାକୁ ଗୁରୁତ୍ୱ ଦେଲଣି? ଦିହେଁ ଦୁହିଁକୁ ପସନ୍ଦ କରିଛନ୍ତି, ଦିହେଁ ଦୁହିଁକୁ ବାହା ହେଇ ଖୁସିରେ ରହିବେ। ଶୁଣୁଛ ଶାରଦା, ମତେ କିନ୍ତୁ ଝିଅଟି ଭାରି ପସନ୍ଦ। ଠିକ୍ ତମ ଅବିକଳ ଚାଲି, ଆଖି, ନାକ, ତମ ଭଳି ଧୀର କଥା। ଆରେ ବାବା, ଶୁଭୁଛି? ଶାରଦା ଡାକ ପକାଇଲେ ଅଶୋକ ବାବୁ। ଆରେ ବାବା, କଣ ହେଲା କହିଲେ ସିନା ଜାଣିବେ। ନିଜେ ପା ଖୁସିରେ ପାଗଳି ହେଇଯାଇଥିଲ। ବୋହୂ ଦେଖିବାକୁ ଏତେ ଖୁସି ଥିଲ ଯେ ଶ୍ରଦ୍ଧାର ଫଟୋ ଦେଖିବାକୁ ବି ମନା କରିଥିଲ। ଗଲାବେଳେ କହିଥିଲ ମୋ ପୁଅ ପସନ୍ଦ ମାନେ ହୀରା। ଏବେ ପୁଣି କଣ ହେଲା? କିନ୍ତୁ ଶାରଦା ଦେବୀ ସେମିତି କବାଟ ବନ୍ଦ କରି ବସିଥାନ୍ତି। ଶେଷରେ ଅଶୋକ ବାବୁ ଆଉ କିଛି କହିଲେନି। ଶାରଦା ଦେବୀ ଠାକୁର ଘରେ ଭୋ ଭୋ ହୋଇ କାନ୍ଦି ଚାଲିଥାନ୍ତି। କାହାକୁ କହିବେ? କେମିତି କହିବେ? ଶ୍ରଦ୍ଧା ତାଙ୍କର କେତେ ପସନ୍ଦ। ମାତ୍ର ଏ କଣ ହେଇଗଲା? ମୋ କର୍ମ ଫଳ ମୋ ପୁଅକୁ କାହିଁକି? ଯୋଉ ଭୁଲ ମୁଁ ବିବାହ ପୂର୍ବରୁ କରିଥିଲି ତାର ପରିଣାମ ଏବେ କାହିଁକି ଭୋଗିବି? ପରିସ୍ଥିତିର ଦାସ ହୋଇ ବିଶ୍ୱାସରେ ବିଷ ପିଇ ଇଚ୍ଛା ନଥିଲେ ବି ନିଜ ମାତୃତ୍ୱକୁ ରାସ୍ତା କଡ଼ରେ ଫୋପାଡ଼ି ଆସିଥିଲି। ଆଜି ସିଏ ମୋ ପୁଅର ଜୀବନ ସାଜିଛି। କେମିତି କହିବି ବାପ ପୁଅଙ୍କୁ? ଶ୍ରଦ୍ଧାର ପିଲାଦିନର ଫଟୋ ଦେଖି ତା ମାଙ୍କ ପାଖରୁ ଶ୍ରଦ୍ଧାକୁ ରାସ୍ତା କଡ଼ରୁ ପାଇଥିବାର କାହାଣୀ ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟି ଖସି ଯାଇଛି। କେମିତି ବୁଝାଇବି ବାପ ପୁଅଙ୍କୁ ଏତେ ବଡ଼ ସତ କଥା? ଯଦି ମୁଁ ଆଜି ମୋ ଅତୀତକୁ କହିଦେଉଛି ତେବେ ସବୁଦିନ ପାଇଁ ତଳକୁ ଖସିଯିବି। ଆଉ ଯଦି ନ କହୁଛି ତେବେ ଧର୍ମ ସଙ୍କଟରେ ପଡ଼ିବି। ନିଜ ପ୍ରଥମ ସନ୍ତାନକୁ ନିଜ ପୁଅ ପାଇଁ ସ୍ତ୍ରୀ, ନିଜ ପାଇଁ ବୋହୂ ରୂପେ ଗ୍ରହଣ କରି କେବଳ ମୋ ଅତୀତର ସେ କଟାଘାରେ ପ୍ରତିଦିନ ଲୁଣ ମାରିଲା ପରି ଅନୁଭବ କରିବି। ଏ କେଉଁ ଧର୍ମ ସଙ୍କଟରେ ପକାଇଲ ପ୍ରଭୁ? ପ୍ରଳାପ କରିବାକୁ ଲାଗିଲେ ଶାରଦା ଦେବୀ ଏବଂ ବାହାରକୁ ଶୁଭୁଥାଏ କେବଳ ତାଙ୍କର କାନ୍ଦ। ଭାବନାକୁ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତ କରି ନ ପାରିବାର ଅସହାୟପଣ ଏବଂ ଜୀବନର କିଛି ନିଆରା ସ୍ମୃତି, ଅନୁଭୂତି ଓ କଳ୍ପନାକୁ ପାଠୟ କରି ନିଜର ଭାଷା ରୂପ ଦେବା ହିଁ ତ କବିତା। କବିତା ଆଉ କଣ କି? ଏଇ ତ କବିତା। ଆସନ୍ତୁ ଆଜି ସଂଖ୍ୟାର କବିତାକୁ ଦେଖିବା। ନମସ୍କାର, ମୁଁ କୈଳାସ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ପ୍ରକୃତିର ଲୀଳା। ଲୀଳାମୟୀ ପ୍ରକୃତି, ଯିଏକି ଈଶ୍ୱରଙ୍କ ଅନାବଦ୍ୟ ସୃଷ୍ଟି। କେତେବେଳେ କେଉଁ ରୂପେ ଦେଖାଦିଏ ଧରାପୃଷ୍ଠେ, କେତେବେଳେ ଶାନ୍ତ କାନ୍ତ କମନୀୟ ରୂପ, କେତେବେଳେ ବା ଲୋମହର୍ଷଣକାରୀ ପ୍ରଚଣ୍ଡ ସ୍ୱରୂପ।
କେତେବେଳେ ଶାନ୍ତ କାନ୍ତ କମନୀୟ ରୂପ, କେତେବେଳେ ବା ଲୋମହର୍ଷଣକାରୀ ପ୍ରଚଣ୍ଡ ସ୍ୱରୂପ। ଶାନ୍ତ ରୂପେ ହସୁଥାଏ ଝରଣା ନିନାଦେ, ଦାନ କରେ ସୁମିଷ୍ଟ ଫଳଶସ୍ୟ ଓ ରଙ୍ଗ ବେରଙ୍ଗର ସୁନ୍ଦର କୁସୁମ। ଆକାଶର ନୀଳିମାରେ ସୂର୍ଯ୍ୟ ଓ ଚନ୍ଦ୍ରର ସୁନେଲି କିରଣରେ ସବୁଜ କେଦାର ଓ ବନ ସମ୍ପଦରେ ପ୍ରକଟାଏ ତାର ଚିରଶାଶ୍ୱତ ସୌନ୍ଦର୍ଯ୍ୟ। କିନ୍ତୁ ଯେତେବେଳେ ଧାରଣ କରେ ପ୍ରଳୟଙ୍କରୀ ଉଗ୍ରମୂର୍ତ୍ତି, ବନ୍ୟା ବାତ୍ୟା ମରୁଡ଼ି ଓ ଭୂମିକମ୍ପ କରି ଧ୍ୱଂସ କରେ ମନୁଷ୍ୟର ଧନ ଓ ଜୀବନ। ଆଉ ସୁଉଚ୍ଚ ପ୍ରାସାଦ ଚୁରମାର କରେ ମନୁଷ୍ୟର ଦମ୍ଭ ଗର୍ବ ଅଭିମାନ। କୋଟିପତି ହୁଏ ଦାଣ୍ଡର ଭିକାରୀ। ମୃତ୍ୟୁର ତାଣ୍ଡବଲୀଳାରେ ଆତଙ୍କିତ ହୁଏ ଅସହାୟ ମାନବ ସମାଜ। ମନେ ହୁଏ ସତେ ଯେପରି ପ୍ରକୃତି ଉପରେ ଅତ୍ୟାଚାର କରି ଲୋଭଗ୍ରସ୍ତ ମନୁଷ୍ୟ ପାଇଛି ସମୁଚିତ ଶାସ୍ତି। ପଞ୍ଚମହାଭୂତରେ ଗଢ଼ାଇ ପ୍ରକୃତି, ତା କୂଳର ସମସ୍ତ ଉତ୍ପତ୍ତି ଏବଂ କାଳ ବଳେ ଲୀନ ହୁଏ ତାହାରି ଗର୍ଭରେ। ସେହେତୁ ହୃଦୟଙ୍ଗମ କରି ପ୍ରକୃତି ଲୀଳାକୁ ତ୍ୟାଗ କରି ପଞ୍ଚବିକାରକୁ ପ୍ରକୃତିର ଭାରସାମ୍ୟ ରକ୍ଷା କରି ଜୀବନ ବିତାଇବା ଅଟେ ଶ୍ରେୟସ୍କର। ଧନ୍ୟବାଦ। ସାରା ରାତି ସ୍ମୃତି ଜାଳି କ୍ଷୀଣ ଆଲୋକରେ ଦେଖିଯିବା ଝାପ୍ସା ପ୍ରତିଛବି। ସାରା ରାତି ସ୍ମୃତି ଜାଳି କ୍ଷୀଣ ଆଲୋକରେ ଦେଖିଯିବା ଝାପ୍ସା ପ୍ରତିଛବି ତୁ ଆଉ ମୁଁ। ସାରା ରାତି ଉଜାଗରେ ନିସ୍ତବ୍ଧ ପ୍ରହରେ ଭିଜିଯିବା ଉଷ୍ମଲୋଦକରେ। ସାରା ରାତି ଉଜାଗରେ ନିସ୍ତବ୍ଧ ପ୍ରହରେ ଭିଜିଯିବା ଉଷ୍ମଲୋଦକରେ ତୁ ଆଉ ମୁଁ। ସାରା ରାତି ନୀରବରେ ସମୟ ନାଁରେ ଜଳିଯିବା ବିରହ ଜୁଇରେ। ସାରା ରାତି ନୀରବରେ ସମୟ ନାଁରେ ଜଳିଯିବା ବିରହ ଜୁଇରେ ତୁ ଆଉ ମୁଁ। ସାରା ରାତି ଗୋପନରେ ଅତିମୁଗ୍ଧତାରେ ବହିଯିବା ପ୍ରୀତିର ନଈରେ। ସାରା ରାତି ଗୋପନରେ ଅତିମୁଗ୍ଧତାରେ ବହିଯିବା ପ୍ରୀତିର ନଈରେ ତୁ ଆଉ ମୁଁ। ସାରା ରାତି ଯତନରେ ସ୍ୱଚ୍ଛ ବିଶ୍ୱାସରେ ରହିଯିବା ପ୍ରତିଟି ହୃଦୟରେ। ସାରା ରାତି ଯତନରେ ସ୍ୱଚ୍ଛ ବିଶ୍ୱାସରେ ରହିଯିବା ପ୍ରତିଟି ହୃଦୟରେ ତୁ ଆଉ ମୁଁ। ସାରା ରାତି କେତେ ହେବ ଏଇ ଜୀବନରେ ବଞ୍ଚିଯିବା ମୃଦୁ ପ୍ରତୀକ୍ଷାରେ। ସାରା ରାତି କେତେ ହେବ ଏଇ ଜୀବନରେ ବଞ୍ଚିଯିବା ମୃଦୁ ପ୍ରତୀକ୍ଷାରେ ତୁ ଆଉ ମୁଁ। ଧନ୍ୟବାଦ। ନମସ୍କାର, ମୁଁ ସୁନିତା ଗୋଚ୍ଛାୟତ। ମୋର କବିତାର ଶୀର୍ଷକ ସ୍ୱପ୍ନ ଏକ ଅସରନ୍ତି ପ୍ରେମ। ସ୍ୱପ୍ନରେ ତ ଥାଅ, ସକାଳୁ କୁଆଡ଼େ ଚାଲିଯାଅ, ଜାଣିଛ କେତେ ଖୋଜେ। ଶୋଇବା ସେଜରୁ ଶ୍ରୀମନ୍ଦିର, ଘର ଅଗଣାରୁ ଅଗ୍ନାଗ୍ନି ବନସ୍ତ। ନିଜ ସହ ଶପଥ କରିଛ କି ଥରେ ଫେରିଯିବା ପରେ ଲେଉଟିବନି ଆଉ। ଭୁଲାଣିଆ କଥା କହିବନି, ମନ ମୋହିବନି। ଆରେ ଶୁଣ, କେଉଁ ଏକ ଅଜଣା ରୋଗରେ ମୁଁ ନା ବୁଝିପାରେ ନା ବୁଝାଇପାରେ। ଠିକ ଅଛି, କଳି କରିବିନି, ଅବୁଝା ହେବିନି, ଅମାନିଆ ତ ଆଦୌ ନୁହେଁ। କଥା ଦିଅ ଆଜି ଫେରିବ। ମୁଁ ଅପେକ୍ଷା କରିଥିବି ତମ ପସନ୍ଦର ଶ୍ୟାମଳ ରଙ୍ଗର ବେଡସିଟ୍ ପାରି। ଧନ୍ୟବାଦ। ପ୍ରବନ୍ଧ ସାହିତ୍ୟର ଏପରି ଏକ ବିଭବ ଯାହା ଜୀବନ ଓ ଜଗତ ପାଇଁ ସମୁଚ୍ଚ ଚେତନାରେ ଦୃଷ୍ଟି ଆଣିଦିଏ, ଯାହା ଦ୍ୱାରା ଆମ ଚିନ୍ତା ଜଗତର ଝରକାମାନ
ଖୋଲିଯାଏ ଏବଂ ଆମ ଦୃଷ୍ଟିକୁ ଏକ ଦିଗନ୍ତ ଆଡ଼କୁ ପ୍ରସାରିତ କରିଥାଏ। ଜଣେ ପ୍ରାବନ୍ଧିକ ନିଜ ଚିନ୍ତା ଚେତନାର ଅନ୍ତର୍ଦୃଷ୍ଟିରେ ସମଗ୍ର ମାନବ ସଭ୍ୟତା ତଥା ଜଗତକୁ ଅବଲୋକନ କରିଥାଏ ଏବଂ ଜଣେ ପ୍ରାବନ୍ଧିକର ସେହି ଅବଲୋକନକୁ ଆମେ ଉପଲବ୍ଧି କରିପାରୁ ତାର ପ୍ରବନ୍ଧ ମାଧ୍ୟମରେ। ଆସନ୍ତୁ ଆଜିର ଏହି ସଂଖ୍ୟାରେ ଉପସ୍ଥାପିତ ସମସ୍ତ ପ୍ରବନ୍ଧମାନଙ୍କୁ ନଜର ପକାଇବା। ବିଶ୍ୱବିଖ୍ୟାତ ଜର୍ମାନ ଦାର୍ଶନିକ ମାର୍କ୍ସ ମୁଲର କହିଥିଲେ, ମୋତେ ଯଦି କିଏ ପ୍ରଶ୍ନ କରେ ପ୍ରଥମେ କେଉଁ ଆକାଶ ତଳେ ମଣିଷ ମନର ବିକାଶ ଘଟିଥିଲା, ତାହେଲେ ମୁଁ ଭାରତ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବି। ଏଠାରେ ଏହି ପ୍ରସଙ୍ଗ ଉଠାଇବାର ତାତ୍ପର୍ଯ୍ୟ ଆମ ଦେଶ ଭାରତବର୍ଷର ପ୍ରାଚୀନ ସଂସ୍କୃତି ଓ ଶିକ୍ଷା ପଦ୍ଧତି ବିଶ୍ୱକୁ ଗବାକ୍ଷ ସଦୃଶ। ସମଗ୍ର ବସୁଧା ଏକ କୁଟୁମ୍ବ ପରି, ବସୁଧୈବ କୁଟୁମ୍ବେକମ୍। ଏହି ମନ୍ତ୍ର ଭାରତର ଦର୍ଶନ। ବୈଦିକ ଭାରତବର୍ଷର ଗୁରୁକୁଳ ପରମ୍ପରା କେତେ ଆଦର୍ଶମୟ ଓ କେତେ ପ୍ରଭାବଶାଳୀ ତାହା ପଣ୍ଡିତମାନଙ୍କୁ ଜଣା। ଗୁରୁ ଏବଂ ଶିଷ୍ୟ ଉଭୟଙ୍କର ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ଅମୃତମୟ ଓ ଉତ୍ସର୍ଗୀକୃତ। ଗୁରୁଦେବମାନଙ୍କର ଆଚାର ବିଚାର, ନିଷ୍କାମ ଭାବନା ତଥା ତ୍ୟାଗପୂତ ଆଧ୍ୟାତ୍ମିକ ନିରାଡମ୍ବର ଜୀବନ ଛାତ୍ରମାନଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ପ୍ରଭାବିତ କରୁଥିଲା। ଆମେ ସାମ୍ପ୍ରତିକ ଶିକ୍ଷାନୁଷ୍ଠାନ କଥା ଚିନ୍ତା କଲାବେଳେ ପ୍ରାଚୀନ ଶିକ୍ଷା ପଦ୍ଧତିର ନମୁନା ସ୍ମରଣକୁ ଆସିଥାଏ। ଏବେ ଆମ ଭାରତ ସରକାର ନୂଆ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିବାକୁ ଯାଉଛନ୍ତି। ଗଣମାଧ୍ୟମ ଓ ଅନ୍ୟାନ୍ୟ ମାଧ୍ୟମରୁ ଜାଣିବାକୁ ମିଳୁଛି, ସରକାର ପ୍ରାଥମିକ ସ୍ତରର ଶିକ୍ଷା ପଦ୍ଧତିକୁ ବେଶ ଗୁରୁତ୍ୱ ପ୍ରଦାନ କରିଛନ୍ତି। ମନଧ୍ୟାନ ସହକାରେ ସବୁ ତଥ୍ୟାବଳୀକୁ ହୃଦୟଙ୍ଗମ କଲା ପରେ ଜଣାପଡ଼ୁଛି, ସରକାର ମହୋଦୟ ଶିଶୁମାନଙ୍କର ମାନସିକ ଓ ଶାରୀରିକ ବିକାଶ ନିମନ୍ତେ ବୈଦିକ ଗୁରୁକୁଳ ପରମ୍ପରା ପଦ୍ଧତି ସହିତ ଆଧୁନିକ ଶିକ୍ଷା ପ୍ରଣାଳୀର ଏକ ସୁନ୍ଦର ସମନ୍ୱୟ ଯୋଜନା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ସରକାରଙ୍କ ଶିକ୍ଷାନୀତିରେ ଏହି ବ୍ୟାପକ ସଂସ୍କାର ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶିକ୍ଷା ପଦ୍ଧତିର ସଂସ୍କାର ଆଣିବା ଯେତିକି ଜରୁରୀ, ଶିକ୍ଷା ମନ୍ଦିରରେ ପୂଜକମାନଙ୍କର ନୀତି, ନୈତିକ ଚରିତ୍ର, ବୌଦ୍ଧିକ ପଦମର୍ଯ୍ୟାଦା ଓ ପବିତ୍ରତା ରକ୍ଷା କରିବା ସେତିକି ଆବଶ୍ୟକ। ଶିକ୍ଷା ପଦ୍ଧତିରେ ସଂସ୍କାର ଆଣିବା ଯେତିକି ଜରୁରୀ, ଶିକ୍ଷା ମନ୍ଦିରରେ ପୂଜକମାନଙ୍କର ନୀତି, ନୈତିକ ଚରିତ୍ର, ବୌଦ୍ଧିକ ପଦମର୍ଯ୍ୟାଦା ଓ ପବିତ୍ରତା ରକ୍ଷା କରିବା ସେତିକି ଆବଶ୍ୟକ ଏବଂ ଜରୁରୀ। କାରଣ ଗୁରୁମାନଙ୍କର ନିଷ୍କାମ ଗୁଣ, ଆଦର୍ଶ ଓ ସମର୍ପଣ ଭାବ ପିଲାମାନଙ୍କ ଉପରେ ପ୍ରଭାବ ପକାଇଥାଏ, ଛାପ ସୃଷ୍ଟି କରିଥାଏ। ବିଶେଷ ଭାବରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରମାନଙ୍କୁ ଏହିପରି କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ତ୍ତମାନ ଏହି ଅପ୍ରିୟ ସତ୍ୟ କଥାକୁ ଉତ୍ଥାପନ କଲାବେଳେ କ୍ଷମା ମାଗିବାକୁ ମୋତେ ପଡ଼ିବ। କାରଣ ଅନେକ ଦେହକୁ ନେଇ ପାରନ୍ତି, ମାତ୍ର ଯାହା ସତ୍ୟ ତାହା ପ୍ରକାଶ କଲେ କିଛି ଭୁଲ ହେବ ନାହିଁ ବୋଲି ମୁଁ ଭାବୁଛି। ମହାବିଦ୍ୟାଳୟ ସ୍ତରରେ ଅଧ୍ୟାପନା କରୁଥିବା ଶିକ୍ଷକମାନଙ୍କ ଅପେକ୍ଷା ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କର ପରିସୀମା ବ୍ୟାପକ ବୋଲି ସମସ୍ତଙ୍କର ଧାରଣା ଓ ବିଶ୍ୱାସ ମଧ୍ୟ ରହିଛି। ଶିକ୍ଷାଦାନ ସହିତ ଗବେଷକମାନଙ୍କର ତତ୍ତ୍ୱାବଧାରକ ଭାବରେ ଦାୟିତ୍ୱ ନିର୍ବାହ, ନିବନ୍ଧ ମୂଲ୍ୟାୟନ ଓ ଅନ୍ୟାନ୍ୟ ଗବେଷଣା କାର୍ଯ୍ୟ, ଏହିପରି ବହୁ କାର୍ଯ୍ୟରେ ବିଶ୍ୱବିଦ୍ୟାଳୟର ବରେଣ୍ୟ ଶିକ୍ଷକମାନେ ବ୍ୟସ୍ତ। ମାତ୍ର ଦୁଃଖ ଓ ପରିତାପର ବିଷୟ, ଅଧୁନା ଶିକ୍ଷକମାନଙ୍କ ଭିତରେ ନୀତି ନୈତିକ ବାତାବରଣ ପରାହତ।
ପରସ୍ପର ଗୋଷ୍ଠୀ ବିବାଦ, ଗୋଡ଼ ଟଣାଟୁଣିର ମାନସିକତା ମଧ୍ୟରେ ବିକାରଗ୍ରସ୍ତ, ପରିସ୍ଥିତି କାତରତା, ଅସୂୟା, ହୀନମନ୍ୟତା, କୁତ୍ସାରଟନାର ହୀନ ମାନସିକତା ଭିତରେ ସାଧାରଣ ଲୋକଟିର ପରି ଏମାନେ ସନ୍ତୁଳିତ। ସାଧାରଣ ଲୋକଟିଏ ପରି ଏମାନେ ସନ୍ତୁଳିତ। ହରେଇ ବସନ୍ତି ନିଜ ଭିତରର ଆଦର୍ଶ ଜ୍ଞାନ ଗାରିମା। ମୁଁ ସେଇମାନଙ୍କୁ ଏଠାରେ ଆକ୍ଷେପ କରୁଛି ଯେଉଁମାନେ ଶିକ୍ଷା ମନ୍ଦିରର ପବିତ୍ର ପରିବେଶକୁ କଳୁଷିତ କରୁଛନ୍ତି, ନଷ୍ଟ କରୁଛନ୍ତି, କଳଙ୍କିତ କରୁଛନ୍ତି। ଗୁଡ଼ାଏ ଡିଗ୍ରୀର ଅଧିକାରୀ ହୋଇ ମେଞ୍ଚା ମେଞ୍ଚା ବହି ଲେଖିଦେଲେ ଚଳିବ ନାହିଁ। ଗୁଡ଼ାଏ ଡିଗ୍ରୀର ଅଧିକାରୀ ହୋଇ ମେଞ୍ଚା ମେଞ୍ଚା ବହି ଲେଖିଦେଲେ ଚଳିବ ନାହିଁ। ନିଜର ଅନ୍ତଃସତ୍ତାକୁ ମାର୍ଜିତ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ। ବହୁ କଷ୍ଟ କରି ଯେଉଁ ମେଧାବୀ ଛାତ୍ରମାନେ ଉଚ୍ଚଶିକ୍ଷାର ଏହି ସୋପାନରେ ଆସି ପହଞ୍ଚିଛନ୍ତି, ଯେତେବେଳେ ସେମାନେ ଗୁରୁଜୀମାନଙ୍କର ଏତାଦୃଶ କାର୍ଯ୍ୟକଳାପର ସମ୍ମୁଖୀନ ହେବେ ବା ହେଉଛନ୍ତି, ସେମାନଙ୍କର ମନରେ କି ପ୍ରକାର ଧାରଣା ଆସିବ? ସେମାନେ କେଉଁ ଭାବନା, କେଉଁ ମାନସିକତା ସଙ୍ଗରେ ନେଇ ଆଗାମୀ ସମାଜର ଶିକ୍ଷା ନବିଶ ହେବେ? ବିଚରା ଗବେଷକମାନଙ୍କ ଦଶା ଦୁର୍ଦ୍ଦଶା ନ କହିବା ବରଂ ଭଲ। ଆମେମାନେ ଶିକ୍ଷାଗତ ଯୋଗ୍ୟତାର ଶୀର୍ଷ ସୋପାନରେ ପହଞ୍ଚି ଯଦି ସମର୍ପିତ ଭାବ ନ ରଖିବା, ଶୀର୍ଷ ଶିକ୍ଷାସ୍ଥଳର ପବିତ୍ରତା ପ୍ରତି ଅଙ୍ଗୀକାରବଦ୍ଧ ନ ହେବା, ତାହେଲେ ଯୁବ ଛାତ୍ର ସମାଜ ବିପଦଗାମୀ ହେବ। ଏହା ଅବଶ୍ୟମ୍ଭବ। ଶିକ୍ଷା ମନ୍ଦିର ପବିତ୍ର ପରିବେଶରେ ଯେଉଁମାନେ ଏପରି କାର୍ଯ୍ୟ କରୁଛନ୍ତି, ପରୋକ୍ଷରେ ସେମାନେ ମଧ୍ୟ ଦେଶଦ୍ରୋହୀ ମୋ ବିଚାରରେ। ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକ ସମୂହ ସମାଜର ମେରୁଦଣ୍ଡ ସଦୃଶ। ଜନସାଧାରଣ ସମାଜରେ ଅନ୍ୟମାନଙ୍କ ଅପେକ୍ଷା ଶିକ୍ଷକମାନଙ୍କୁ ସଦାସର୍ବଦା ସମ୍ମାନ ଦେଇ ଆସିଛନ୍ତି, ଭକ୍ତି ମଧ୍ୟ କରୁଛନ୍ତି, ଭକ୍ତିରେ ମୁଣ୍ଡ ନୁଆଉଛନ୍ତି। ଏପରି ସ୍ଥଳେ ଶିକ୍ଷକ ସମାଜ ନୀତି ନୈତିକତା ହରାଇ ବସିଲେ ଶିକ୍ଷାନୀତିରେ ସଂସ୍କାରର କିଛି ମାନେ ନାହିଁ। ନୂତନ ଶିକ୍ଷାନୀତି ପ୍ରଚଳନ ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କର ନୈତିକତା ଓ କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ସଂସ୍କାର ଆଣିପାରିଲେ ନୂତନ ଶିକ୍ଷାନୀତିର ସ୍ୱପ୍ନ ସାକାର ହେବ। ନୂତନ ଶିକ୍ଷାନୀତି ପ୍ରଚଳନ ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କର ନୈତିକତା ଓ କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ସଂସ୍କାର ଆଣିପାରିଲେ ନୂତନ ଶିକ୍ଷାନୀତିର ସ୍ୱପ୍ନ ସାକାର ହେବ। ନୂତନ ଶିକ୍ଷାନୀତିର ସ୍ୱପ୍ନ ସାକାର ହେବ। ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନେ ଯଦି ନିଜକୁ ପ୍ରଜନ୍ମର ପରବର୍ତ୍ତୀ ସଂଖ୍ୟାରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଲେଖାକୁ ଭିଡିଓ ରେକର୍ଡିଂ କରି ଆମ ପାଖକୁ ପଠାଇ ଦିଅନ୍ତୁ। ଆମର ନମ୍ବର ହେଲା 7978733002। ରହୁଛି, ଦେଖା ହବ ପୁଣି ଏକ ନୂତନ ସଂଖ୍ୟାରେ। ଧନ୍ୟବାଦ।